ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଏହି ମହାମାରୀ ବୈଶ୍ୱୀ କରୋନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସି ସାରିଛି। ଏଥିରେ ମଧ୍ୟ ଆମ ଭାରତ ତଥା ଆମ ରାଜ୍ୟ ଓଡ଼ିଶା ମଧ୍ୟ ଆର କବଳରୁ ନିସ୍ତାର କରିବା ପାଇଁ ଯଥାସମ୍ଭବ ରାଜ୍ୟ ସରକାର, କେନ୍ଦ୍ର ସରକାର ଚେଷ୍ଟା ଚାଲୁ ରଖିଛନ୍ତି। ଲୋକମାନଙ୍କୁ ସଚେତନ କରୁଛନ୍ତି, ସଜାଗ ରହିବାକୁ ଅନୁମତି ଦେଉଛନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଯାହା ପାଇଁ ଏସବୁ ହେଉଛି, ଆମେମାନେ ସଚେତନ ହେବା ବଦଳରେ ନିଜେ ତ ଅବହେଳିତ ରହୁଛେ, ତା ସହିତ ଆମେମାନେ ତଥା ଆମ ଆସପାସରେ ଥିବା ଲୋକ, ବ୍ୟକ୍ତିବିଶେଷମାନେ ତଥା ଆମ ପରିବାରକୁ ଆମେ ମରଣ ମୁଖା ଭିତରକୁ ଟାଣି ନେଉଛେ। ବନ୍ଧୁଗଣ, ଯେତେବେଳେ ମହାବିଶ୍ୱ କରୋନା ଭାରତବର୍ଷରେ କବଳିତ କରୁଥିଲା, ଆରମ୍ଭ ହେଲା, ସେତେବେଳେ ସମଗ୍ର ରାଜ୍ୟରେ ଦାଦନ ଶ୍ରେଣୀର ଶ୍ରମିକମାନେ ଖାଇବା ପାଇଁ କି ରହିବା ପାଇଁ ବଡ଼ କଷ୍ଟ ଅନୁଭୂତ କରି କିଛି ଭିଡ଼ିଓ କ୍ଲିପ୍ ଜାରି ରଖିଥିଲେ ଯେ ଆମେ ଖାଇବାକୁ ପାଉନୁ, ରହିବାକୁ ପାଉନୁ, ବଡ଼ କଷ୍ଟ ହେଉଛି। ତେଣୁ ଏହାକୁ ଆଖି ଆଗରେ ରଖି ସରକାର ନିଜ ନିଜ ଶ୍ରମିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି ଏବଂ କିଛି ଶ୍ରମିକମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ନେବା ପାଇଁ ଯଥାସମ୍ଭବ ପ୍ରୟାସ ଚାଲି ରହିଛି। ଏପରି ପକ୍ଷୀରେ ଆମେ ଯେଉଁ ବ୍ୟକ୍ତିବିଶେଷମାନେ ଆଜି ଯେଉଁମାନେ ଖାଇବାକୁ ପାଉନଥିଲେ, ରହିବାକୁ ପାଉନଥିଲେ, କଷ୍ଟ ଅନୁଭୂତ କରୁଥିଲେ, ସେଇମାନେ ଆଜି ଆମ ଓଡ଼ିଶାରେ ଯାଇ ଯେଉଁ ସବୁ କାର୍ଯ୍ୟକଳାପ କରୁଛନ୍ତି, ତାହା କ'ଣ ଠିକ୍ ଆଜ୍ଞା? ଯଦି ଆମ ଘରରେ ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ହୁଏ, ସମଗ୍ର ଫ୍ୟାମିଲିର ମେମ୍ବରମାନେ ସେ ଇନସିଡେଣ୍ଟରୁ ଆକ୍ସିଡେଣ୍ଟକୁ ବା ଇନସିଡେଣ୍ଟ ହେଉ ବା ଆକ୍ସିଡେଣ୍ଟକୁ ନିବୃତ୍ତ ରହିବା ପାଇଁ କିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ ତ କିଏ ସାହାଯ୍ୟ କରିବା ମନୋବୃତ୍ତିରେ ଆଗେଇ ଆସେ। ଏଇ ମହାମାରୀ ଏକ ଇନସିଡେଣ୍ଟ ନୁହେଁ କି ଏତେ ଆକ୍ସିଡେଣ୍ଟ ନୁହେଁ, ଇଏ ଏକ କାଳର ଗ୍ରାସ କୁହାଯାଏ। ମାନେ ଇଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସି ସାରିଛି। ଏହା ପାଇଁ କୌଣସି ଭ୍ୟାକ୍ସିନ୍ ଅଛି ନା ଟ୍ୟାବଲେଟ୍ ଅଛି ନା କୌଣସି ମେଡ଼ିସିନ୍ ଅଛି। ଏହା ପାଇଁ କେବଳ ଗୋଟିଏ ଅଛି ଯେ ନିଜକୁ ନିଜେ ସଜାଗ ରହିବା ଏବଂ ସୁରକ୍ଷିତ ରହିବା, ଆଶ୍ୱାସ ଆଶ୍ୱାସ ଥିବା ସମସ୍ତଙ୍କୁ ସଜାଗ କରିବା। କିନ୍ତୁ ଆମମାନେ ଯେଉଁ କାର୍ଯ୍ୟକଳାପ କରୁଛେ ଯେ ସାମାନ୍ୟ 1 ଘଣ୍ଟା ଲେଟ୍ ହୋଇଗଲା ବୋଲି ଖାଇବାରେ ଯେ ଆମେମାନେ ଖାଇବା ଥାଳକୁ ଫୋପାଡ଼ି ଦେଇ ଯେଉଁ ଅସମ୍ମାନ କରୁଛେ ବା କ୍ୱାରେଣ୍ଟାଇନ୍ ରୁମ୍ରେ ଯେଉଁ ଟିକଟକ୍ ଭିଡ଼ିଓ କରୁଛେ, ତାହା କ'ଣ କରିବା ଠିକ୍? ବନ୍ଧୁଗଣ, ବଡ଼ ଦୁଃଖର କଥା ଯେ ଆମ ପାଇଁ, ଏଇ କରୋନା ମହାମାରୀ ପାଇଁ ଯେଉଁମାନେ ଦିନରାତି ଯୁଦ୍ଧ କରୁଛନ୍ତି, ସେମାନେ ସେମାନେ ପରିବାରକୁ ଛାଡ଼ି ଆମମାନଙ୍କୁ ସେବା ପ୍ରଦାନ କରୁଛନ୍ତି। ସେ ଆମମାନଙ୍କୁ ସେବା କରିବା ମନୋବୃତ୍ତିରେ ସେମାନଙ୍କୁ ଆମେମାନେ ସମ୍ମାନ ଦେବା ବଦଳରେ ବେସମ୍ମାନ କରିବା ପାଇଁ ଆମକୁ ହକ୍ ଦେଲା କିଏ? ଭାରି କଷ୍ଟ ଲାଗୁଛି ବନ୍ଧୁଗଣ ଯେ ମୁଁ ବି ଜଣେ ଶ୍ରମିକ। ମୁଁ ବି ଆଜି ଗୁଜୁରାଟର ଅହମ୍ମଦାବାଦ ଡିଷ୍ଟ୍ରିକ୍ଟରେ ରହିଛି, କିନ୍ତୁ ଆପଣମାନେ ବି ଜଣେ ଶ୍ରମିକ। ଗୋଟେ ଶ୍ରମିକ ହୋଇ ଶ୍ରମିକର କଥା ବୁଝିବାକୁ ଚେଷ୍ଟା କରନ୍ତୁ ବନ୍ଧୁଗଣ। ଭାରି କଷ୍ଟ ଲାଗୁଛି ଯେ ଆପଣମାନେ ଏମିତି ଯେଉଁ କାର୍ଯ୍ୟ କରୁଛନ୍ତି, କିଏ 104କୁ ଫୋନ୍ କରିକି ପ୍ରେମ ନିବେଦନ କରୁଛି ତ ଆଉ କିଏ କ୍ୱାରେଣ୍ଟାଇନ୍ ରୁମ୍ରେ ଟିକଟକ୍ କରୁଛି। ଆଜ୍ଞା, କ୍ୱାରେଣ୍ଟାଇନ୍ ରୁମ୍ଟା ଟିକଟକ୍ କରିବା ହିଁ ନୁହେଁ, ପ୍ରଥମେ ଆପଣ ନିଜର ଲାଇଫକୁ ବଞ୍ଚାନ୍ତୁ। କାରଣ ଆପଣ ବଞ୍ଚିଲେ ଆପଣ ପରିବାର ମୁହଁରେ ଖୁସି ଦେଇପାରିବେ। ଯଦି ଆପଣଙ୍କ ଫଟୋରେ ଫୁଲମାଳ ଟଙ୍ଗାଯାଏ ତ ଆପଣ ପରିବାର କେବେ ଖୁସି ରହିପାରିବେନି। ଏଇଟା ଚିନ୍ତା କରନ୍ତୁ ଥରେ ବନ୍ଧୁଗଣ। ଅନୁରୋଧ କରିବି, ହାତ ଯୋଡ଼ି।